ବିବାହ ବେଦୀରୁ ଫେରାର ହୋଇଗଲା ନବବଧୂ। ଶିଶୁପାଳ ହୋଇ ଫେରିବା ବଦଳରେ ନାବାଳିକା ଶାଳୀକୁ ବିବାହ କରି ହଟହଟା ହେଲା ବର। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଜୟପାଟଣା ଥାନା ତେନ୍ତୁଳି ଖୁଣ୍ଟି ଗାଁରେ। ସୂଚନା ଅନୁସାରେ ଗତକାଲି ରାତ୍ରିରେ ଜୟପାଟଣା ଥାନା ବଡ଼ କର୍ଲାକଟ ମାଲପଡ଼ା ଗାଁକୁ କଲମପୁର ବ୍ଲକ ତେନ୍ତୁଳି ଖୁଣ୍ଟି ଗାଁରୁ ଆସିଥିଲା ବର। ବାଜା ବାଣ ରୋଷଣୀ ସହ ଶୋଭାଯାତ୍ରା କରି କନ୍ୟା ଘରକୁ ପହଞ୍ଚିଲା ବେଳକୁ କନ୍ୟା ଫେରାର ହୋଇଯାଇଥିଲା। ଫଳରେ ଅନ୍ୟ ଉପାୟ ନ ପାଇ ନାବାଳିକା ଶାଳୀକୁ ବାହା ହୋଇ ନିଜ ଗାଁକୁ ଫେରିଥିଲା ପର। ହେଲେ ବିଶେଷ ସୂତ୍ରରୁ ଖବର ପାଇ ଜୟପାଟଣା CDPO ଓ ଜୟପାଟଣା ପୋଲିସ ତେନ୍ତୁଳିଖୁଣ୍ଟି ଗାଁରେ ପହଞ୍ଚି ଶାଶୁଘରୁ ନାବାଳିକା କନ୍ୟାକୁ ଉଦ୍ଧାର କରିଥିଲେ। ତେବେ ଏହିସବୁ ଘଟଣା ଦେଖି ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ସରକାରଙ୍କ ବାଲ୍ୟ ବିବାହ ନ କରିବା ପାଇଁ ହେଉଥିବା ସଚେତନତା କାର୍ଯ୍ୟକ୍ରମ ଉପରେ ପ୍ରଶ୍ନ ଉଠାଇଛନ୍ତି। ପ୍ରୋସେସନ ଆସିବା ଟାଇମରେ ଆମର ଯେନ୍ କୁନିକେ ଦେବାର ଥିଲା ସେ ଅଲଗା ପିଲା ଲାଗି ପଲେଇ ଗଲା କାଣା ଏ ତକ ତେନି ଜଣା ପଡ଼ବାର ତା। ତାପରେ ଆମେ ଭାବିଲୁ ସେ ପଲେଇ ଗଲାନ କାନା ବୋଲିକରି ଆମର ଛୋଟ ଭଉଣୀକି ତାଙ୍କର ଦେବାର ଲାଗି ଏଇଟା କରିଥିଲୁ। ରାତି 11ଟାରେ ମେସେଜଟେ ଆସିଲା ବିଶେଷ ସୂତ୍ରରୁ, ଆମେ ଜାଣିଲୁ ଯେ ଆମର ବଡ଼ କର୍ଲାକୋଟର ମାଲଗୁଡ଼ାରୁ ଗୋଟେ ନାବାଳିକା ଝିଅକେ ବାହା କରାହେଇଛେ କଲମପୁରର ତେତେଲଖୁଣ୍ଟିରେ ବୋଲିକିରି। ତାପରେ IAC ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଦୁଇ ଜଣ ଗଲୁ, ଦେଖିଲୁ ଯେ ପ୍ରକୃତରେ ସତ କଥା, ଆଉ ସେ ଯେଉଁ ଝିଅର ବୟସ 15 ବର୍ଷ ସମଥିଙ୍ଗ ହେଇଛି। ତେଣୁ ଆମେ ପୁଣି ସେ ତେତେଲଖୁଣ୍ଟିକେ ଗଲୁ ସେ ଝିଅର ତା ଭାଇକୁ ଧରିକିରି, ଆଉ ସେନ ଦେଖିଲୁ ଯେ ପ୍ରକୃତରେ ଝିଅର ବୟସ ନେଇ ହେବା, 15 ବର୍ଷ ହେଇକିରି କେତେ ଦିନ ହେଇଛେ। ତେଣୁ ଆମେ ସେଇ ଗାଁର ଲୋକମାନଙ୍କ ସାମ୍ନାରେ ସେ ତା'ର ଯିଏ ବାହା କରିକି ନେଇଥିଲା ତାଙ୍କର ସାମ୍ନାରେ ତା ଭାଇ ଲେଖିଦେଲେ ଯେ ଆମର IAC ଆଉ CDPO ଉପସ୍ଥିତିରେ ସେ ଝିଅଟାକେ ସେ ରିସିଭ୍ କଲେ ବୋଲିକିରି, ଆଉ ବର୍ତ୍ତମାନ ଆମେ ଆଣିକରି ତା ଘରେ ଛାଡ଼ିଥିଲୁ। କାର୍ଯ୍ୟାନୁଷ୍ଠାନ ତ ଯଦି ବି ସେ ମାନେ ଯଦି ନାଇଁ ଛାଡ଼ିଥିଲେ ଆମେ କିଛି କାର୍ଯ୍ୟାନୁଷ୍ଠାନ ଇଏ କରିଥିଲୁ, ଯେହେତୁ ସେମାନେ ଛାଡ଼ିକରି ଆଣିଲେ ଆଉ ତା ମା' ବାପା ବି ରିସିଭ୍ କରିବା ଲାଗି ଚାହୁଁଛନ୍, ଝିଅର ମା' ବାପା ବି ତାର ଘରେ ରଖିବେ ବୋଲୁଛନ୍। ଯଦି ଝିଅ ଚାହିଁବା ବୋଲେ ଆମେ ତାକେ ହଷ୍ଟେଲରେ ରଖିବାର ସୁବିଧା କରିବୁ, ନୁ ତ ସେ ଯଦି ଚାହିଁବା ଘରେ ବି ରହିପାରିବା। କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁରୀ ଲାଇଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।